दिल दोस्ती म्यूजिक यही तो है, दिल दोस्ती म्यूजिक। नमस्कार व्यूअर्स, दिल दोस्ती म्यूजिक राव एक एंटरटेनिंग अध्याय को आप लोगों को बहुत बहुत स्वागत। दिल दोस्ती म्यूजिक यही तो है। आसंत स्वागत करिबा प्रथम चेहरा जे दिल दोस्ती म्यूजिक रे तो नुआ नुहंती किंतु से जेते थरो भी आसछंती आहा हा तांको छाप छाड़ देछंती। स्वागत करिबा नानंद दादा नाम अति प्रिय रा हुर्सी भाईना। भाईना नमस्कार। अच्छा काले दंडपाणी डाकिले शुणुथिबे कारण फुल गड़बड़ रे दंडपाणी बाबू सीरियसली बहुत चमत्कार थिले एवं वाह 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 आज भी सही रूप रे सही कैरेक्टरिस्टिक एवं सही एनर्जी नहीं कि ऋषि भाईना पुणी थरे आपनको नमस्कार एवं स्वागत दिल दोस्ती म्यूजिक को। ए चश्मा पिंदी बोली आपन भावजन कि मु का कोनी छी बोली काल का गो नहीं थिबे नहीं नहीं केवल आपन को नहीं थी। अरे वाह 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 चश्मा भितरे जति जा कल भी जणा पड़िवो नहीं। अच्छा माने अलग किछ नहीं खाली अनावनी अनावनी खाली आउ किछ नहीं आपन करो। वेल ऋषि भाईना अछंती एवं ऋषि भाईना को सहित आसंतु स्वागत करबा पुणी फुल गड़बड़ टीम रु आउ जने सदस्य तेबे से वर्तमान सावित्री सीरियल रे अछंती एवं आपन मा ताको बहुत स्नेह करंती बहुत भल पांती श्रीमती भाभी परिडा नमस्कार एवं स्वागत आपनको दिल दोस्ती म्यूजिक को। जेतु आपन प्रथम थोर करी दिल दोस्ती म्यूजिक आछंती दिल दोस्ती म्यूजिक ए तीनोटी शब्द आपनको जीवन रे कोन महत्व रखे? बहुत मायने रखे। म्यूजिक तो मु फर्स्ट नेबी देन दिल देन दोस्ती। अच्छा म्यूजिक सुनती आपन बहुत बहुत सुने पिला दिने केते बेले गाइबार भी अभ्यास सेम टिके टिके बडो होला पर गाउची बडो होला पर भी गाउचंती। अच्छा ऋषि भाई ना खास करके आपण मानकर केमिस्ट्री विषय रे पाकु पडिबि कि नाही नाही मु बसले हो त बेसी पाकु को भी आसीले कोन काळे के भाबीबे आज गेले लोके बहुत कथा कहउचंती जेबेठु माने कोर्ट पास कर देची ल त आपणकर केमिस्ट्री खास करके मु जहा सुनिची भी आपण जहा आपण को देखि के लागे मध्ये जे आपण पाणी भलिया जो गिलास रे ढालिबे से गिलास रो शेप नी जानती आपण आपण सब माहौल रे मिसी जानती। प्रथम तो मोर ओडिशा रे समस्त ओडिया दर्शक भाई भोन मानकु मोर प्रथमाष्टमी रो हार्दिक हार्दिक शुभकामना आ हृषिकेश तरफ नमस्कार। जो कथाटी कहिले आपण जे भल कथाटी एटा सब कलाकार मानक पाखरे प्रजुज्य हवा दरकार जे आमे जेहेतु जने कलाकार आमको जो जगह लगेबे जेकोसी क्यारेक्टर मिलो आम से क्यारेक्टर को सठिक मात्र जीक आम भरोसा रखा ही थोड़ा बेटर करके दबाटा हूँ आम धर्म से जाए मुझे जानी से कौन कौन लो तू हाँ तमे जहाँ कहते सपोर्ट करी सपोर्ट कर खाली मो क्या शुणी एम मुंड टाइम हाँ मारे ना मजरे मजरे अरे वाह भाईनांकर लाइफ जर्नी बहुत ही रोचक पूर्वथर जिते बेले आसते आम सहित सेयर करते लाइफ जर्नी विषय जहाँ कि से बहुत कहते लाइटली कथा को निंती लाइटली कथा कहते कि गोटे एत बड़ स्थान जा पहुँचले बहुत बढ़िया बढ़िया शोज भाईना करती आपणकर स्टार्टिंग कौ भाई आई है छोट बलू कौन स्वप्न देखी थे अभिनेत्री हे स्टार्टिंग स्वप्न देखी नी गए अभिनेत्री हे स्वप्न देखा जाए देखा जाए केबे भाबी नथली अभिनेत्री भाषा कोइ बसले केबे भाबी नथली अभिनेत्री हे बोली मु स्कूल ले पढला बेले डांस करे टिके गीत भी गाए बट अभिनेत्री कथा मु के भाबी ही पारेनी। अच्छा जेते बेले समस्ते जो माने सब स्कूल ले थले फंक्शन वगैरह हुए सते बेले स्टेज रे जेते बेले एक्टिंग करनती मते बहुत सरप्राइज लागे केमती डायलॉग मन रखुचं दैट टू गोटे दीटा क्यारेक्टर केमती ये कहला आर डायलॉग सरला पर सी केमती कहूँ मु केबे भी भाबी नथली। अचानक जिते शैलवे अमेन्स कलेज पढ़ुली आते मोर आसी गोटे जो स्कूल फंक्शन सरी कलेज हॉस्टल फंक्शन जिते सब प्ले हुए से समस्ते पार्टिसिपेट कले गोटे माइथो प्ले होता तो मुझे भाविली जो मुझे मोर तो सीधे किसी करें कारण मो लाइफ के आक्टिंग करी तो मत गोटे सांगटा कहला जो ये मानते रिहर्सल हम तो 15 डेज आम को घोषा पड़ो से डायलॉग गुड़ाक ये आराम से हो मेमोरी पार बहुत भल अच्छे आराम से हो पार तो मुझे कहली ठीक अच्छे लेट्स सी कौन हो देखा तो मुझे मत दिगला गोटे क्यारेक्टर जो शुणिले आप हसबे से नारद क्यारेक्टर मोर बोधवे आपण को ठीक कैरेक्टर के मिली छी। अच्छा नारद केंद्र कोन पोशाक पिनथिलो से जो धोती आ गाम पोशाक पिनथि से जियो मारो में अलग छला नारद कॉस्ट्यूम हला तो आपण भी होसी भाई
ନାରଦ ପାଇଁ କଣ କଷ୍ଟ ହେଲା ନୁହଁ କି ନାରଦ କ୍ୟାରେକ୍ଟର ମାନେ ତାର ନାରଦ ଭଳିଆ ଦେଖାଉଥିବ ଦରକାର ତାଙ୍କ କଷ୍ଟ୍ୟୁମଟା ପିନ୍ଧିଥିବା ଦରକାର ମୁଁ ତ ଅନୁମାନ କରୁଛି ଆଖି ବନ୍ଦ କରିକି ବବି ପରିଡ଼ା ନାରଦ ହେଇଥିବ ମାନେ ନାଇଁ ମୁଁ ବହୁତ କ୍ୟୁଟ୍ ଲାଗୁଥିଲି ଜଶପୁରର କାଇଣ୍ଡ ଇନଫର୍ମେସନ୍ ଠିକ୍ ଅଛି ତ ଏମିତି ଯେମିତି ପୁରା ଜଟା ଲଗା ହେଇଥିଲା ସେମିତି ପୁରା ମାଳ ଫଳ ପଡ଼ିକି ଯେମିଥିଲା 15 ଡେଜ୍ ଭଲସେ ଘୋଷିଦେଲି ଷ୍ଟେଜ୍ ରିହର୍ସଲ୍ ବି ଗୋଟେ ହେଇଗଲା ବଢ଼ିଆ ବି ପରଫର୍ମ କଲି ଆଣ୍ଡ ଦାଟ୍ ଟୁ ୟୁ ୱିଲ୍ ବି ସରପ୍ରାଇଜ୍ କି ମୋତେ ଫାର୍ଷ୍ଟ ଟାଇମ୍ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ ବି ମିଳିଥିଲା ଆରେ ବାଃ ନାରଦ ହବା ପାଇଁ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ ବାଃ କ୍ୟା ବାତ୍ ଠିକ୍ ଅଛି ଆଜି ଆମ ଖାଇବାକୁ ଦିଅନ୍ତୁ ବେଷ୍ଟ ଆକ୍ଟର୍ ଆୱାର୍ଡ ପାଇବୁ ମାନେ ଆଉ ଖାଇବାକୁ ଦେବୁନି ଖାଇବାକୁ ଦେବୁନି ନା ତ ଆଜି ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡଟା ମିଳିଗଲା ତ ମୋ ମନକୁ ଆସିଲା ଯେ ମୁଁ ଆକ୍ଟିଂ କରିପାରୁଛି ତ ମୁଁ କେଉଁଠି ବି କରିଦେବି ଆରାମ ତା'ପରେ ଆଉ ଗୋଟେ ଏମିତି ଛୋଟ ପ୍ଲେ ଗୋଟେ ହେଲା ସ୍କିଟ୍ ହେଲା ତାକୁ ବି କଲି ତ ସେତେବେଳେ ଆମ କଲେଜକୁ ସବୁ ଆସୁଥିଲେ ଯେମିତି ହରିଶ ମାମୁ ହରିଶ ମହାନ୍ତି ସେ ଆସୁଥିଲେ ତାପରେ ହେମ ଭାଇ ତିଳପା ସବୁ ଆସନ୍ତି ଆମ କଲେଜକୁ ଡଲି ଭାଇ ବି ଆସିଛନ୍ତି ବାଦଲ ଭାଇ ବାଦଲ ମହାନ୍ତି ବି ଆସିଛନ୍ତି ତ ସେଇ ଟାଇମ୍ରେ ଟିକେ ମୋତେ ଇଚ୍ଛା ହେଲା ଯେ ତାଙ୍କ ସହିତ କଥାବାର୍ତ୍ତା କରିକି କରିବୁ ତ ତାପରେ ଆଉ ସେଇ ଟାଇମ୍ରେ କିଛି କରିପାରିଲିନି ଆଫ୍ଟର ଦ୍ୟାଟ୍ ମ୍ୟାରେଜ୍ ହେଇଗଲା ମ୍ୟାରେଜ୍ ହେଲା ପରେ ମୁଁ ସେଠୁ କହିଲି ଯାଇକି ଏମିତି ଯେ ମୁଁ କରିବାକୁ ଚାହୁଁଛି ତ ମୋତେ ସେତେବେଳେ ତ କିଛି ଏତେ ନଥିଲା ନା ପ୍ରୋଜେକ୍ଟ ସବୁ କହିଲେ ଯେ ଠିକ୍ ଅଛି ଫଟୋ ସେସନ୍ କରିବାକୁ ପଡ଼ିବ ତ ମୁଁ ଫଟୋ ସେସନ୍ କଲି ଦେଲି ସେତେବେଳେ ଫଟୋ ସେସନ୍ କରି ଫଟୋଗ୍ରାଫ୍ସ ଗୁଡ଼ା ସବୁ ବାଣ୍ଟି ହେଇଗଲା ତ ତା ଭିତରେ ସବୁ ଆସିଲା ଅଫର୍ସ ତ ମ୍ୟୁଜିକ୍ ସେତେବେଳେ ତ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ନଥିଲା ସେତେବେଳେ ଥିଲା ଆଲବମ୍ସ ଥିଲା ନାରଦ ଚରିତ୍ର ତ କାଇଁ କେଉଁ ସିରିଏଲ୍ ମୁଁ ଦେଖିନି ନାରଦ ଚରିତ୍ର ଖାଲି ଗୋପୁଚୟ ଦିଲ ଦୋସ୍ତି କାଷ୍ଟିଂ ଡାଇରେକ୍ଟର ନାରଦ ଫଟୋ ଦେଖିକି ଆପଣଙ୍କୁ ସିଲେକ୍ଟ କରିଦେବ ସେଟା ବି ମତେ କି ଡାଉଟ୍ ଲାଗୁଛି ନା ନାରଦ ବାଲା ଫଟୋ କିଛି ନଥିଲା ଫଟୋ ସେସନ୍ ଥିଲା ମୋ ନିଜର ଡାଇଲଗ୍ ଆଚ୍ଛା କୋଡର ନାରଦ ନାରଦ ମୋ ମନ ନାହିଁ ଏ ଖାଲି ନାରଦ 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 କହି ପାରିବେ ହଁ କିଛି ନଲେ ନାରାୟଣ ନା ମୁଁ କହିଦେଲି ହଁ ହେଲା କହିଦେଲ କହିଲ ଦେଖେ ନାରାୟଣ ଏ ଭଗବାନ ମତେ ଡାକିଲେ କି ବହୁତ କମେଡି ବହୁତ କମେଡି ହବ ଆଜି ଏଠି ବହୁତ ହସିବା ସବୁକିଛି ଜାଣିବା କଳାକାରଙ୍କ ଜୀବନ ବିଷୟରେ ଏବଂ କେମିତି ସେମାନେ କେଉଁ ଫର୍ମୁଲା ଲଗେଇକି ଆପଣଙ୍କୁ ହସାନ୍ତି ଏଇ ସବୁ କଥା ଜାଣିବା କିନ୍ତୁ ବର୍ତ୍ତମାନ ଆପଣଙ୍କ ଫେଭରେଟ୍ ଶୋ ଦିଲ ଦୋସ୍ତି ମ୍ୟୁଜିକରେ ଦେଖିବା ଏଇ ଫେଭରେଟ୍ ଗୀତ ଥିଲା ଏଇ ଗୀତ ଏବଂ ପୁଣି କିଛି ଚର୍ଚ୍ଚାକୁ ଖୁସି ଭାଇନା ଫୁଲ୍ ଗଡ଼ବଡ଼ ପରେ ବର୍ତ୍ତମାନ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଫାଇଦା ହୁଏ ଏଇଟା ଯେ ଆପଣ ଖାସ କରିକି ସ୍କ୍ରିପ୍ଟେଡ୍ କମେଡ଼ି ତ କରନ୍ତି ସ୍କ୍ରିପ୍ଟ ପଢ଼ିକି ଯାହା କରିବା କଥା କିନ୍ତୁ ସେଠି ଯେଉଁ ଭିଡ଼ିଓ ଗୁଡ଼ା ଦେଖାନ୍ତି ସେଇଟା ଓରିଜିନାଲ୍ କମେଡ଼ି ରିଏଲ୍ କମେଡ଼ି ଏବଂ ଆପଣଙ୍କର ଫିଡ଼୍ବ୍ୟାକ୍ କ'ଣ ବା ଆପଣଙ୍କୁ କେମିତି ଲାଗେ ନ୍ୟୁଜ୍ ଫ୍ୟୁଜ୍କୁ ହୋଷ୍ଟ କରିବାଟା ନ୍ୟୁଜ୍ ଫ୍ୟୁଜ୍ ଯେତେବେଳେ ପ୍ରଥମେ ମୋତେ ଓଟିଭି ତରଫରୁ ଅଫର୍ ଆସିଲା ମୁଁ ତ ଡରିଗଲି କାରଣ ନ୍ୟୁଜ୍ ଫ୍ୟୁଜ୍ ଯିଏ କରୁଥିଲେ ମୋର ପ୍ରିୟ କୁନା ଭାଇ ସିଏ ମୋଠୁ ସବୁ ଗୁଣରେ ଉପରେ ବୟସଠୁ ଆରମ୍ଭ କରି ଏକ୍ସପିରିଏନ୍ସ ବିଦ୍ୟାଠୁ ସବୁଥିରେ ସେ ମୋଠୁ ଆଗରେ
ମୋତେ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଯେତେବେଳେ ଦିଆଗଲା କରିବା ପାଇଁ ମୁଁ ଡରିଗଲି, ମୁଁ କହିଲି ଆରେ ମୁଁ ପାରିବି କି ନାହିଁ। ତାପରେ ଗୋଟେ ନୂଆ ପ୍ରୋଗ୍ରାମ ହେଇଥାନ୍ତା ଗୋଟେ ପ୍ରକାର ମୁଁ ମ୍ୟାନେଜ୍ କରି ନେଇଯାଇଥାନ୍ତି, ଯେହେତୁ 1408 ଏପିସୋଡ଼ ସେ କରିକି ଯାଇଥିଲେ, 1409 ଏପିସୋଡ଼ ମୋର ପଡ଼ିଲା, 1409 ଏପିସୋଡ଼ 1400 ଏପିସୋଡ଼ ଗୋଟେ ଯୁଗ ସେ କରିସାରିଲେଣି, ମୁଁ ପାରିବିନି। କିନ୍ତୁ ଯେହେତୁ ମୁଁ ଜଣେ କଳାକାର, ମାଛ ବିକିବାକୁ ଆଇଛି, ଛୋଟ ମାଛ ହେଲେ ବିକିବିନି କେମିତି, ବଡ଼ ମାଛ ହେଲେ ବିକିବିନି କେମିତି, ତେଣୁ ସେଥିପାଇଁ ମୁଁ ମନ ସ୍ଥିର କଲି ଦେଖିବା। ମୁଁ କୁନା ଭାଇକି ଫୋନ୍ ବି କଲି, ଭାଇ ମୋତେ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ, ମୁଁ କମ୍ସେ କମ୍ ଆପଣଙ୍କ ସେ ମାନେ ସେ ପାଖାପାଖି ଯାଇ ପହଞ୍ଚିଯାଏ। ମୁଁ ସେ ଯାଇ ତ ଯାଇପାରିବିନି, ସ୍ୱପ୍ନ କେବେ ଦେଖିନି, କିନ୍ତୁ ତଥାପି ମୁଁ ପାଖାପାଖି ଯାଇ ପହଞ୍ଚିଯାଏ। ସେ ମୋତେ ଆଶୀର୍ବାଦ ମଧ୍ୟ କଲେ, ଆଉ ସେ କହିଲେ ସଦା ଆଶୀର୍ବାଦ ତୋ ଉପରେ ରହିଛି ମୋର। ତାପରେ ମୋତେ ଟିକେ କନଫିଡେନ୍ସ ଆସିଲା, ଆଉ ମୁଁ ସେ ଗ୍ରୀନ୍ ରୁମ୍ରେ, ମୋର ମେକଅପ୍ ରୁମ୍ରେ, କଷ୍ଟ୍ୟୁମ୍ ରୁମ୍ରେ ଯେଉଁଦିନ ଫାର୍ଷ୍ଟ ଏପିସୋଡ଼ ସୁଟିଂ ହେଲା, ମୁଁ ତ ତାଙ୍କୁ ପାଇଲିନି, ତାଙ୍କ କଷ୍ଟ୍ୟୁମ୍ଟାକୁ ଥୋଇ ଦେଇକି ମୁଣ୍ଡିଆଟେ ମାରିଲି। ମନ ଭିତରେ ଭାବିଲି କୁନା ଭାଇ ଠିଆ ହେଇଛନ୍ତି, ମୁଣ୍ଡିଆଟେ ମାରିକି ଗଲି। କାହିଁକି କେଜାଣି, କେମିତି କେଜାଣି ଓଡ଼ିଶାବାସୀଙ୍କର ସ୍ନେହ ଭଲ ପାଇବା, କୁନା ଭାଇଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଯୋଗୁଁ ମୁଁ ଆଜି କମ୍ସେ କମ୍ କିଛିଟା କରିପାରୁଛି। ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ସେଇଟା ହେଉଛି ଓଡ଼ିଆ ମାନେ କମ୍ପ୍ଲିଟ୍ ଓଡ଼ିଆମାନଙ୍କର କାର୍ଯ୍ୟକ୍ରମ, ଓଡ଼ିଆ ସେଇଟା କେବଳ ଓଟିଭିର କାର୍ଯ୍ୟକ୍ରମ ନୁହେଁ, କି ସେଇଟା କେବଳ କୁନା ଭାଇଙ୍କର କାର୍ଯ୍ୟକ୍ରମ ନୁହେଁ, କି ମୋର କାର୍ଯ୍ୟକ୍ରମ ନୁହେଁ, ସେଇଟା ହେଉଛି କମ୍ପ୍ଲିଟ୍ ଓଡ଼ିଆମାନଙ୍କର କାର୍ଯ୍ୟକ୍ରମ, ଯେଉଁଟାକି 4.5 କୋଟି ଓଡ଼ିଆ ତାକୁ ଦେଖୁଛନ୍ତି, ଆଉ କିଛି ଶିଖୁଛନ୍ତି, ଆଉ କିଛି ସୁଦୂର ବି ଯାଉଛନ୍ତି। ତେଣୁ ସେଭଳିଆ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିପାରିଥିବାରୁ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କ ଆଶା ମୁଁ ରଖିପାରିଛି, ଏତିକି ମୋର ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ତ ନ୍ୟୁଜ୍ ଫ୍ୟୁଜ୍ ହେଉଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ଗ୍ରସିଂ TRP ଯାହାର, ଏବଂ ସବୁଠୁ ବେଶୀ ଯଦି ଜନତା କେଉଁ ଶୋକୁ ପସନ୍ଦ କରିଥାନ୍ତି ତେବେ ସେ ହେଉଛି ନ୍ୟୁଜ୍ ଫ୍ୟୁଜ୍। ଏବଂ ସେଇଥିରେ ବର୍ତ୍ତମାନ ଆମ ଋଷି ଭାଇନା ତାଙ୍କ କମାଲ ଦେଖାଉଛନ୍ତି। କମାଲ କ'ଣ, ତା ଭିତରେ ଆମେ ସବୁ ରଙ୍ଗ ଦେଖିପାରୁଛେ, ସେ ଦଣ୍ଡପାଣିକୁ ବି ଟିକେ ଟିକେ ଦେଖିପାରୁଛେ, ଏବଂ ସେ ଯେତେବେଳେ ରିଏଲିଷ୍ଟିକ୍ କଥାବାର୍ତ୍ତା ହୁଅନ୍ତି ବହୁତ ମଜା ଲାଗିଥାଏ, ଆପଣଙ୍କୁ ନିହାତି ବହୁତ ମଜା ଲାଗିଥିବ। ବବିଙ୍କ ଲାଇଫ୍ ଯେମିତି ସେ କହିଲେ ଯେ ହମ୍ବଲ ବିଗିନିଙ୍ଗସ୍ ଥିଲା, ଏବଂ ସ୍କୁଲ କଲେଜ ପଢ଼ିଲା ବେଳେ ଡ୍ରାମା ଥିଏଟରରୁ ଆପଣ, କିନ୍ତୁ ଆପଣମାନେ ଯେତେବେଳେ ପରସ୍ପରକୁ ପ୍ରଥମେ ଦେଖା କଲେ, ପରସ୍ପରଙ୍କ ପ୍ରତି ଇମ୍ପ୍ରେସନ୍ କ'ଣ ଥିଲା, ଆପଣଙ୍କ ମନରେ କ'ଣ ଥିଲା କି ହୃଷି ଭାଇନା ଗୋଟେ କେଉଁ ଭଳିଆ ବ୍ୟକ୍ତିତ୍ୱ? ସାଧାରଣତଃ ମୋ ପରସେପ୍ସନ୍ ହେଉଛି ଭାଇଙ୍କ ଭିତରେ କମେଡ଼ି ବହୁତ ଅଛି, ଇଏ ହସେଇବେ ନିହାତି, ଯେଉଁଠି ଥିବେ ସେ ପଛରେ କ୍ୟାମେରା ସାମ୍ନାରେ ଥାନ୍ତୁ ବା ପଛରେ ଥାନ୍ତୁ, ହସେଇବେ ନିହାତି, ସେମିତି ଆପଣଙ୍କର ପରସେପ୍ସନ୍ କ'ଣ ଥିଲା? ଥିଲା ଭଲ ଲାଗୁଥିଲା, ସେ ମାହୋଲଟା ହିଁ ଗୋଟେ ଅଲଗା ଟାଇପ୍ର ହେଇଯାଏ, ବହୁତ ମଜା ଲାଗେ କଥାବାର୍ତ୍ତା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସେ ମୋମେଣ୍ଟ, ସେ ଆଟ୍ମୋସ୍ଫିୟର ମାନେ ବହୁତ କୁତ୍କୁତିଆ ଟାଇପ୍ର ଲାଗୁଥିଲା, ଭଲ ଲାଗୁଥିଲା। ଭାଇନା ଆପଣ ଯେତେବେଳେ ବବିଙ୍କୁ ଫର୍ଷ୍ଟ ଟାଇମ୍ ଦେଖିଲେ, ତାଙ୍କ ଭିତରେ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ ଆପଣ? ମୁଁ ତ ଦେଖିଲି ମାନେ ବହୁତ ଭାବ ଦେଖାଉଛି, ଆକ୍ଚୁଆଲି ଏଇଟା କେବଳ ଆଙ୍କର ମାନେ କହିବା, ଏଇଟା ନା ବାକି ମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଟଚରେ ମୁଁ ଫାର୍ଷ୍ଟ ଆସେ, ସେମାନେ ଭାବନ୍ତି ଯେ ମୁଁ ବହୁତ ଭାବ ଦେଖେଇ ବୋଲି, ଏକ୍ଜାକ୍ଟଲି ନଟ୍ ଲାଇକ୍ ଦାଟ। ମୁଁ ଦେଖି ସେଇଠି ବସିଛି ମୁଁ ଗଡ଼ବଡ଼ରେ, ସେ ସେଇପଟେ ମୁଁ ଆଗେ ଦେଇକି ଗଲେ ଏମିତି କରି ଚୁଟି ମୁଁ ତାପରେ କହିଲି, ମୁଁ କହିଲି ଆରେ ଇଏ ମୋ ମାଇକିନା ରୋଲ୍ କରୁଛି, ଇଏ କ'ଣ ଫୁଙ୍କିକି ଏମିତି ଚୁଟିକି ଉଡ଼େଇଲା। ଯାହା ହଉ ଭଲ ଲାଗିଲା, ବହୁତ କୋଅପରେଟିଭ, ଯେତିକି ଆଜି ପର୍ଯ୍ୟନ୍ତ ଯେତେ କୋଆର୍ଟିଷ୍ଟ ସହିତ କରିଥିଲି, ସେମିତି ଭାବନି ମୁଁ ତମ ଟେକି, ଯେତେ କୋଆର୍ଟିଷ୍ଟ ସହିତ କରିଥିଲି ସବୁଠୁ ମୋତେ କମ୍ଫର୍ଟେବୁଲ ଲାଗିଲା ୟାଙ୍କ ସହିତ ଆକ୍ଟିଂ କରିବାଟା। ଆଉ ଦେଟ୍ ଟୁ ମାନେ ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ଏମିତି ମ୍ୟାଚ୍ କରିଯାଇଥିଲା ଯେ ଯାହାକି ସାରା ଓଡ଼ିଶାରେ ସମସ୍ତେ ଭାବିଥିଲେ ବୋଧେ ଆମେ ଅରିଜିନାଲ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ। ଆଉ ଦେଟ୍ ଟୁ ଆଉ ଗୋଟେ ବଡ଼ କଥା ହେଉଛି କ'ଣ କି, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ, ଟୋଟାଲ ଗଡ଼ବଡ଼ ବୋଧେ 1.5 ବର୍ଷ ସୁଟିଂ ହେଇଛି, 1.5 ବର୍ଷ ଭିତରେ କମ୍ପ୍ଲିଟ୍ ବର୍ଷେ 12 ମାସରୁ 14 ମାସ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ନଥିଲା। ଏଇଟା ଗୋଟେ ନିଆରା କଥା ଜଣାପଡ଼ିଲା, କଥାବାର୍ତ୍ତା ନଥିଲା, ଷ୍ଟିଲ୍ ଟିଭିରେ ଦେଖିକି ଏମିତି ଲାଗୁଥିଲା ଯେମିତି ଜନମ ଜନମକା ସାଥ ଭଳି। ହଁ, ସେ କେବଳ ଖାଲି ଅନ୍ କ୍ୟାମେରାରେ ଯେତେବେଳେ ଆକ୍ସନ୍ କହି ଦିଆଯାଏ ସେତିକିବେଳେ ହିଁ ଆମେ ଦୁଇ ଜଣ ଯେତିକି କଥାବାର୍ତ୍ତା ହେବା କଥା ହଉ, ଦେଟ୍ ଟୁ ପୁଣି ସେଇଟା ବି ମାନେ ଆଖିକୁ ଆଖି ମିଶାମିଶି ହେଇନଥିବୁ। ମୁଁ ଟିକେ ଆଭଏଡ଼ କରି କହୁଥିବି ଡାଇଲଗ୍, ଏମିତି କମେଣ୍ଟ ମାରିଲା ବେଳେ ଟିକେ କହିଦେଉଥିବି ଯେତିକି ଯାହା ଦରକାର, ତା ଦେହରେ ପୁଣି ଗୋଟେ କିସ୍ ସିନ୍ ଥିଲା ମୋ। ଓହୋ, ଏଇଟା ମଜା କଥା କହିଲେ ଭାଇ, ଟିକେ ଡିଟେଲରେ ଆମକୁ ଜଣାନ୍ତୁ କେମିତି ସେଟା ଘଟିତ ହେଲା, ଏବଂ ଡିଟେଲ ମାନେ କରିକି ଦେଖେଇବୁ? ନାଇଁ ନାଇଁ, ହଠାତ୍ ମୁଁ ଆସି ସ୍କ୍ରିନ୍ରେ ସ୍କ୍ରିପ୍ଟ, ସେଦିନ ପୁଣି ଝଗଡ଼ା ଜୋର ଲାଗିଯାଇଛି, କ'ଣ ଗୋଟେ ପାଇଁ ଦୁଇ ଜଣ ଯାକ ତେଡ଼ ତେଡ଼ ହେଇଯାଇଛି, ହଠାତ୍ ମୁଁ ସ୍କ୍ରିପ୍ଟଟା ଆସି, ମୁଁ ତ ଏକରେ ବେଶୀ ମ୍ୟାକ୍ସିମମ୍ ସ୍କ୍ରିପ୍ଟ ପଢ଼େନି, ଖାଲି ବୁଝିଯାଏ କନସେପ୍ଟଟା କ'ଣ ଅଛି, ଆକ୍ଚୁଆଲ କଣ୍ଟେଣ୍ଟଟା କ'ଣ ରଖିଛନ୍ତି। ହଠାତ୍ ପଢ଼ିଲା ବେଳକୁ ଯେ ଦଣ୍ଡପାଣି ତା ସ୍ତ୍ରୀକୁ କିସ୍ କରୁଛି, ଲିପ୍ କିସ୍ ପୁଣି, ମୁଁ ସେଠୁ ତାଙ୍କ ଏପିସୋଡ଼ଟା ଦେଖିଲି, ମୋର ଏଇଟା ପୁରୁଣା ଏପିସୋଡ଼ଟା କିରେ,
ଦେଖିଲା ବେଳକୁ ଆଜିକା ରିସେଣ୍ଟ ଏପିସୋଡ଼ ମୁଁ ଆସିଷ୍ଟାଣ୍ଟ ଡାକିଲି, ମୁଁ କହିଲି ଏଇଟା ଟିକେ ପଢ଼ିଲି, ମୁଁ ପଢ଼ିପାରୁନି ଠିକ୍ସେ, ସେ ସବୁ ଗୋଟି ଗୋଟି କରି ପଢ଼ିଦେଲା। ମୁଁ ଖାଲି ଭାରି ମୋ ମନ ଭିତରେ ଥାଏ କେମିତି କ'ଣ ଘଟିବ, ସେଠି କେମିତି କ'ଣ ଘଟିବ। ମୁଁ ଯେହେତୁ ତା ମନ ସ୍ଥିର କଲି ଠିକ୍ ଅଛି, ତାପରେ ମୁଁ କଣେଇ କଣେଇ ଟିକେ ଚାହିଁଲି, ମାନେ କିସ୍ଟା ମାରିବା ପୂର୍ବରୁ ଟିକେ ଗୋଟେ ଇଣ୍ଟରାକ୍ସନ୍ ବଢ଼ିବା ଦରକାର ନା, ନିହାତି ନା। ମୁଁ ଟିକେ କଣେଇ କଣେଇ ମୁଁ ଚାହିଁଲି, ସେ ପୁଣି ମୁଁ କହିଲି ହବନି, ବରଂ ସେ ରାଇଟର୍କୁ କୁହ ମୁଣ୍ଡ ପଛପଟରେ ଏଇ ବେଣୀରେ ମାରିଦେବି କିସ୍, କିନ୍ତୁ ଆଗ ପଟକୁ ଯିବିନି। ତାପରେ ସେଠୁ ଯାହା ହେଲେ ଯେହେତୁ ଆମେ ଆର୍ଟିଷ୍ଟ, ଯେହେତୁ ଏଇଟା ତ ଆମ ଦୁଇ ଜଣଙ୍କ ଭିତରେ କଳି ଲାଗିଛି ନା, ତ 4.5 କୋଟି ଓଡ଼ିଆ ଦର୍ଶକ ଯେହେତୁ ସେତିକି ଲାଇକ୍ କରୁଛନ୍ତି, ତାଙ୍କ ପାଇଁ ସେଦିନ ମୁଁ ବ୍ରତ ଭାଙ୍ଗିଲି ଆଉ ମୁଁ ଲିପକିଷ୍ଟ କଲି। ଏମିତି କେବଳ ଏଇ ସିନ୍ ନାହିଁ, ବହୁତ ସାରା ସିନ୍ ସେମିତି ବହୁତ କ୍ଲୋଜ୍ ସିନ୍ ସବୁ ଯାଇଛି, ମାନେ ଯେତେବେଳେ ଆମେ କଥା ହଉନଥିଲୁ ସେଇ ଟାଇମ୍ ରେ ହିଁ ଯାଉଥିଲା ସେ ସବୁ ସିନ୍। ଆସୁ ହଁ, ସେଇଟା କେତେ ସହଜ, କେତେ କଷ୍ଟ, ବହୁତ ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ। ଗୋଟେ କଥା ତ ଶୁଣି ଆଉ ଜଣେ କି କିସ୍ ତ କଣ, ବହୁତ ଦୂରର କଥା ସେଇଠି, ମାନେ ଆମେ ଦି ଜଣ ଥିବୁ, ସେ ଗୋଟେ ଆଉ ଗୋଟେ ମାନେ ଗୋଟେ କଣ ଗୋଟେ ଏମିତି ଜେନେରାଲ ଗୋଟେ କିଛି ଗୋଟେ ନର୍ମାଲ କଥାଟା କହିଦେଲା ବେଳେ ଲାଗୁ ତ ମତେ କମେଣ୍ଟ କଲି କି ମୁଁ ଯେ ଅନେଇଥିବି ରାଗିକି, ତା ଦେହରେ ପୁଣି ସେ ଆସିଷ୍ଟାଣ୍ଟ ଡାଇରେକ୍ଟର କହୁଛୁ ଗୋଟେ ରିହର୍ସାଲ କରିକି ଦେଖା। ହଁ ରିହର୍ସାଲ, ହଁ ରିହର୍ସାଲ, ଗୋଟେ ନାହିଁ ଦୁଇଟା ନାହିଁ ତିନିଟା ଚାରିଟା ରିହର୍ସାଲ, ମନ ସ୍ଥିର କରିଥିବ ଯେ ଗୋଟାଏ କିସ୍ ରେ ହେଇଯିବ ସରିଯିବ, ଭଲ ଲାଗିବ ମୋ ଗାର୍ଲଫ୍ରେଣ୍ଡ ଯିଏ ଦେଖିବ, ସରି ଆଜି ରୋଷେଇରେ କଣ ମିଳୁଛି ଭାଉଜ ହି କହିପାରିବେ। ଓଡ଼ିଶାରେ ବିଭିନ୍ନ କମେଡିଆନ୍ସ ଆସିଛନ୍ତି ଯେଉଁମାନେ ବହୁ ଜାଗାକୁ ନେଇକି ତାଙ୍କର ସେ ଜାଗାର ଭାଷାକୁ ନେଇକି କମେଡି କରନ୍ତି, କିଏ ସମ୍ବଲପୁରୀ କିଏ କ'ଣ ସବୁ ଆସିଲେ, ଆପଣଙ୍କର ଏଇ ଯେଉଁ ଡିଷ୍ଟିଙ୍କଟିଭ୍ ଗଞ୍ଜାମ ବାଲା ଯେଉଁ ଷ୍ଟାଇଲ୍ ରହିଛି ଏଇଟା ଯେ ଗଡବଡ କଲି ମୁଁ ବରହମପୁର ଗୋଟେ ଚରିତ୍ର, ଆଗରୁ ତ ବହୁତ ଆର୍ଟିଷ୍ଟ ବରହମପୁର କ୍ୟାରେକ୍ଟର କରିଛନ୍ତି, କିନ୍ତୁ ମତେ ଯେତେବେଳେ ବରହମପୁର କ୍ୟାରେକ୍ଟର ନିଭେଇବାକୁ ପଡ଼ିଲା, ମୁଁ ଜାଣିନି କ'ଣ ହବ କ'ଣ ନାହିଁ ଆଗକୁ, ମୁଁ କିନ୍ତୁ କରିଚାଲିଲି। ଯେଉଁଟାକି ସମସ୍ତଙ୍କୁ ଦର୍ଶକମାନଙ୍କୁ ମଧ୍ୟ ମୋର ଗୋଟେ ସଜେସନ୍, ଯେ ଯାହା ବି କାମ ମିଳୁ ସେଣିକି ଗାତ ଖୋଳିବାକୁ କାମ ଦିଆଯାଉ, କିମ୍ବା ସେ ମାଟି ଚକୁଡ଼ିବାକୁ କାମ ଦିଆଯାଉ, କିମ୍ବା ଭାର ବୋହିବାକୁ ଦିଆଯାଉ, ଯେକୌଣସି କାମ ଦିଆଯାଉ, ତାକୁ ଦିଲ୍ ଲଗେଇକି କରନ୍ତୁ, ଦୋସ୍ତିରେ ସହକାରେ କରନ୍ତୁ, ଅଟୋମେଟିକଲି ସବୁ କାମ ମ୍ୟୁଜିକାଲି ଯିବ, କେହି ଜାଣିପାରିବେ। ତେବେ ଆପଣ ବହୁତ ପ୍ରକାର କ୍ୟାରେକ୍ଟର୍ସ କରିଛନ୍ତି, କେବେ ହସାନ୍ତି କେବେ କନ୍ଦାନ୍ତି, ତେବେ ଆପଣଙ୍କର ପର୍ସନାଲ ଫେଭରେଟ୍ କେଉଁ କ୍ୟାରେକ୍ଟରଟି, କେଉଁଭଳି କ୍ୟାରେକ୍ଟର୍ସ? ଯେତେବେଳେ କମେଡ଼ି କ୍ୟାରେକ୍ଟର୍ ସବୁ କରିବା ଷ୍ଟାର୍ଟ କଲି, ସେତେବେଳେ ପ୍ରଥମେ ପ୍ରଥମେ ବହୁତ ନର୍ଭସ୍ ଲାଗୁଥିଲା, ଡର ଲାଗୁଥିଲା। ତରଙ୍ଗରେ ଯେତେବେଳେ ଗୋଟେ ଆସିଲା କିଏ 7 କିଏ 17, ସେତେବେଳେ ସେଥିରେ ପପୁ ଭାଇ ଥିଲେ, ତାଙ୍କ ସହିତ ପୁଣି ଗୋଟେ ଫାଲତୁ କଥା କଲି, ତରଙ୍ଗ ମ୍ୟୁଜିକ୍ରେ ଦେଉଥିଲା, ଛୋଟ ଛୋଟ ସ୍କିଟ୍ ସବୁ କଲି। ତାପରେ ମୁଁ ନିଜେ ଫିଲ୍ କଲି ଯେ ମୋତେ ମଜା ଲାଗୁଛି କରିବା ପାଇଁ। ତାପରେ ଗଡବଡ଼ଟା ତ ମୁଁ ପୁରା ଏନ୍ଜୟ କରୁଛି, ପୁରା ଫୁଲ୍ ଦମ୍ରେ ଏନ୍ଜୟ କରୁଛି, ପୁରା ଫୁଲ୍ ଦମ୍ରେ। ଆମର ଯେତେ ପ୍ରୋବ୍ଲେମ୍ସ କିଛି ଲାଗେ ନା, ଆମେ ଫ୍ଲୋର୍କୁ ପଳେଇଲା ପରେ ସେଟା ଅଟୋମେଟିକାଲି ଆମ ଭିତରେ ଗୋଟେ ସ୍ପିରିଟ୍ ଆସିଯାଏ, ଗୋଟେ କିଛି ଗୋଟେ କରିବା, ଗୋଟେ ଏତେ ବହୁତ ବହୁତ ତା ଭିତରେ ପୁରା ଇନଭଲ୍ଭ ହେଇଯାଇଥିଲି। ଆଉ କମେଡି ପରେ ପରେ ମୋତେ ଭଲ ଲାଗେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ, ଏଇ ଛୁଙ୍କଟି ତାଙ୍କ ସ୍ପେଶାଲିଟି, ଉର୍ଷି ଭାଇନାଙ୍କର ସ୍ପେଶାଲିଟି ହଉଛି ଏଇ ଛୁଙ୍କ, ତାଙ୍କର ସବୁଥିରେ କିଛି ନା କିଛି ଗୋଟେ ସ୍ପେଶାଲିଟି ଥାଏ, କିନ୍ତୁ ଯାହା କୁହନ୍ତି ସତ କୁହନ୍ତି ମାନେ ନାଇଁ ସରି। ଏବଂ ଆଜି ଏତେ ମଜା ଭିତରେ ସିରିୟସଲି ଆଜି ପ୍ରକୃତରେ ଆମକୁ ମତେ ପ୍ରକୃତରେ ନିଜକୁ ଗୋଟେ ଅଡିଏନ୍ସ ଭଳିଆ ଲାଗୁଛି, ଏବଂ ମୁଁ ଏଇ ଶୋକୁ ସାମ୍ନାରେ ଯେଉଁ ଶୋଟାକୁ ଦେଖୁଛି ବହୁତ ଏନ୍ଜୟ କରୁଛି ଆଜି, ବହୁତ ହସୁଛି ଆଜି। ଏବଂ ହୃଷି ଭାଇନା ଥ୍ୟାଙ୍କସ୍ ଟୁ ୟୁ, ଏବଂ ଆପଣଙ୍କୁ ବି ବବି ଥ୍ୟାଙ୍କସ୍ ଟୁ ୟୁ। କିନ୍ତୁ ଟିକେ ଆସିବା ରିଏଲ ଲାଇଫ୍ କଥା ବିଷୟରେ, ଯେତେବେଳେ ସୁଟିଂ ସାରିକି ଘରକୁ ଫେରି ଯାଆନ୍ତି ଆଉ ତ ସୁଟିଂ କଥା ମନେ ପଡ଼େ ନାହିଁ, ହାଉ ଇଜ୍ ୟର ଫ୍ୟାମିଲି ଲାଇଫ୍? କହୁନୁ ଭାଇନା, ଆପଣ ଆଗେ କହିବେ ସବୁଠି ଆପଣଙ୍କ ହିଁ, ମାନେ ସେଇଟା ବହୁତ ଭାରି ଦୁଃଖଦାୟକ,
କାରଣ ସୁଟିଂ ଯେହେତୁ ଗଡ଼ବଡ଼, ମୁଁ ସ୍ପେଶାଲି ଗଡ଼ବଡ଼ ରିସେଣ୍ଟ ଯାଇଥିବା ଗଡ଼ବଡ଼ କଥା କହୁଛି, ଗଡ଼ବଡ଼ରେ ଯେତେବେଳେ ମୁଁ ବହେ ହସେଇକି ଯାଏ ଲୋକଙ୍କୁ, ମୁଁ ନିଜେ ଏନ୍ଜୟ କରିକି ଯାଏ, ଘରେ ଯାଇ ପହଞ୍ଚିବି ରାତି 1:30 11:00 12:00 ଲେଟ୍ ନାଇଟ୍, ସକାଳୁ ଆସିଲେ ହୋଲ୍ ନାଇଟ୍ ବି କାମ ହୁଏ, ମାନେ ଏମିତିକି ମୋ ପୁଅ ଜନ୍ମ ହେଲା ପରଠାରୁ, ମାନେ ମୋ ପୁଅ ଯେତେବେଳେ କଥା କହିବା ଶିଖିଲା ସେତେବେଳେ ସେ ମୋତେ ଦିନରେ ଦେଖିନି, ଡେ ଟାଇମ୍ରେ ଦେଖିନି, ସେ ଉଠିଲା ବେଳକୁ ମୁଁ ପଳେଇ ଆସିଥିବି ସୁଟିଂକୁ, ସେ ଶୋଇସାରିଲା ପରେ ମୁଁ ଯାଇ ପହଞ୍ଚିବି, ସେ ଯେତେବେଳେ ଅଚାନକ ମୋତେ ଦେଖିଦେବ ଦିନରେ କେତେବେଳେ ସୁଟିଂ ବନ୍ଦ ଥିବ 4:00 ବେଳେ, ତା ମାମା ଗୋଟେ ମାମା ମାମା ଦଣ୍ଡ ପାଣି ଆସି ପହଞ୍ଚିଗଲେ, ଆଉ ନିଜ ବାପା ବୋଲି ଆଉ ଡାକିଲେନି ମତେ, ଦଣ୍ଡପାଣି ବୋଲି ଡାକିଲେ, ମାନେ ଏତେ ଟାଇମ୍ ୟା ଭିତରେ ରହିଗଲା। ତାପରେ ଦୁଇରେ ଘରକୁ ବି ସମୟ ଦେଇହେଲାନି। ତାପରେ ଯେତେବେଳେ ତମେ ଯେତେବେଳେ ଗୋଟେ ଲୋକଲୋଚନକୁ ଆସିବ, ଲୋକମାନେ ତମର ଗୋଟେ ଫେଭରେଟ୍ ହେଇପାରିବ, ଲୋକ ଗୋଟେ ଭଲ ତମକୁ ଯେତେ ଭଲ ପାଇ ବସିବେ, ଲୋକମାନେ ବନ୍ଧୁ ବାନ୍ଧବ ଯେତିକି ସବୁ ଭାଇ ଭଉଣୀ ବେଣୀ ଭାଣଜା ଭାଣିଜୀ ଯୋଉ ଅଛନ୍ତି, ସେମାନଙ୍କର ଇଚ୍ଛା ଯେ ମାମୁଁ କେତେବେଳେ ଘରକୁ ଆସୁ, ଆମ ଗାଁକୁ କାହିଁ ଆସୁନି, ସେ କାହିଁ ଆସୁନି, ସେମାନେ ବୁଝିପାରନ୍ତିନି ଯେ ପ୍ରକୃତରେ ଆମକୁ କେତେ ଟେନସନ୍, କେତେ ଟାଇମ୍ ଦେବାକୁ ପଡ଼ୁଛି ଏଠି। ତେଣୁ ସେଗୁଡ଼ା ସବୁ ତାଙ୍କୁ ମାନେ କିଛି ଜିନିଷ ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ଗୋଟେ କଳାକାର ପାଇଁ, କେବଳ ଯେହେତୁ ଆପଣମାନଙ୍କର ସ୍ନେହ ପାଇବାକୁ, ମାନେ ଦର୍ଶକମାନଙ୍କର ସ୍ନେହ ପାଇବା ପାଇଁ ଆମର ପର୍ସନାଲ୍ ଲାଇଫ୍ର ସବୁ ସ୍ନେହ ଆମେ ହରାଇବସୁ, ସେଥିପାଇଁ ଆମେ ଆପଣଙ୍କର ସ୍ନେହଟାକୁ ଆଦରରେ ଗ୍ରହଣ କରୁ, ପର୍ସନାଲ୍ ଲାଇଫ୍ ନାଇଁ ନାଇଁ। କିନ୍ତୁ ହୋଶି ଭାଇ ନା କଥାରେ ଏଇଟା ବି ଅଛି, ବାପ ଶେର ତ ବେଟା ସବା ଶେର, ସବା ଶେର ପୁଅଟି ସେମିତି ହେଇଥିବ ବୋଧେ, ନିହାତି ବାପ ନମ୍ବରୀ ତ ବେଟା ଦଶ ନମ୍ବର, ଦଶ ନମ୍ବର ନିହାତି ହେଇଥିବ, ସେଇଟା 15 ନମ୍ବର, ସେ କହୁଛି ଦଣ୍ଡ ପାଣି ଆଇଲାଣି, ମାନେ ସେ 15 ନମ୍ବର, 10 ନମ୍ବର ଆଉ ନୁହଁ, ସେ 15। ଆପଣଙ୍କର ପାରିବାରିକ ଜୀବନ କୋଉ ଭଳି? ସେମିତି ଟ୍ରାଜେଡି ପୁରା, ମାନେ ସେଠି ଆମେ ପୁରା, ଏଠି ତ ମୋର ନିଜର ପର୍ସନାଲ୍ ଫ୍ୟାମିଲି, ପୁଣି ସେଠି ଯେଉଁ ପ୍ରଫେସନାଲ୍ ଲାଇଫ୍ ଆମେ ଯେଉଁଠି ଆମେ କାମ କରୁଛୁ ଡେଲି, ତ ସେଇଟା ବି ଗୋଟେ ଫ୍ୟାମିଲି ହେଇଯାଇଛି, ଫ୍ୟାମିଲି ହେଇଯାଇଛି, ତ ସେ ଫ୍ୟାମିଲି ଛାଡ଼ିକି ଯେତେବେଳେ ଏପଟ ଫ୍ୟାମିଲି ବି ଆସୁଛି, ଏପଟ ଫ୍ୟାମିଲି ଏଠି ଆମକୁ ବହୁତ କମ୍ ଟାଇମ୍ସ ମାନେ ସ୍ପେଣ୍ଡ କରିବାକୁ ପଡ଼େ, ଆସିବୁ ଖାଲି ଶୋଇକି ଯିବୁ, ସେଥିପାଇଁ ବହୁତ ଗାଳି ଶୁଣିବାକୁ ପଡ଼େ, ଆପଣ ଏଠି ଖାଲି ଶୋଇବାକୁ ଆସୁଛୁ, ଯାଉଛୁ ତୁ ଏକଦମ ପୁରା ପଳେଇ ଯା, ଏକଦମ ପଳେଇ ଯା, ସେଠି ହିଁ ରହିଯା ପୁରା। ଘରେ ଟିକେ ରୋଷେଇବାସ କରିବାର ମୌକା ବି ବହୁତ କମ, ବହୁତ କମ, କଣ ଟିକେ ଭଲ ରୋଷେଇ କରିକି ଖୁଆଇ ଦେବା ସ୍ୱାମୀଙ୍କୁ କି କଣ, ବହୁତ ହି କମ, ବହୁତ ହି କମ, ବହୁତ ରେୟାର ପୁରା, ବହୁତ ରେୟାର। ହୋଶି ଭାଇନା ଆପଣ ଘରେ ବଡ? ହଁ ବଡ ମୁଁ। ଆପଣ ବି? ତେବେ ଆପଣଙ୍କ ପାଇଁ ଏଇ ଦିନ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ତ ମୁଁ ତ ମୋ ମାମୁଁ ଘର, ଆଜି ପର୍ଯ୍ୟନ୍ତ ବି ମୋ ନିଜ ମାମୁଁ ତ ନାହାନ୍ତି, ଚାଲିଯାଇଛନ୍ତି, କିନ୍ତୁ ମୋ ମାମୁଁଙ୍କର ଦାଦା ପୁଅମାନେ ଯେଉଁମାନେ ମାମୁଁ ଅଛନ୍ତି, ସେ ମୋ ନିଜ ମାମୁଁଠୁ ବି ବଳି, ସେମାନେ ଯେମିତି ହଉ ପ୍ରଥମାଷ୍ଟମୀ ମୋ ପାଖକୁ ଯେମିତି ହେଲେ ପ୍ୟାଣ୍ଟ ସାର୍ଟ ଗୋଟେ ପଠେଇଥିବ ନୂଆ ପିନ୍ଧିବା ପାଇଁ, ଆଜି ପର୍ଯ୍ୟନ୍ତ ବି ମୁଁ ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରେ ଯେ ଭଗବାନ ସମସ୍ତଙ୍କୁ ଏମିତି ମାମୁଁ ଦିଅନ୍ତୁ, ଯେଉଁମାନେ କି ଭଣଜା ଭାଣିଜୀଙ୍କ କଥା ମନେ ରଖିଥାନ୍ତି, ମନ ଭିତରେ ଥାଏ ଆଉ ଭଲ ପାଆନ୍ତି, ଆଉ ଭଣଜା ଭାଣିଜୀଙ୍କୁ ଭଲ ପାଇବାଟା ଗୋଟେ ପୁଣ୍ୟ କାମ, ସେଇଟା ଏ ଦୁନିଆରୁ ଗଲା ପରେ ମାମୁଁମାନେ ବୁଝିପାରିବେ। ଆପଣ ଘରେ ଯେହେତୁ ଜ୍ୟେଷ୍ଠ, କେମିତି ସେଲିବ୍ରେଟ କରନ୍ତି? ସେଲିବ୍ରେସନ ଆଜିକାଲି କିଛି ମାନେ ହିଁ ନାହିଁ, ସେ କେମିତି ଗୋଟେ ଅକେଜନ୍ ଆସୁଛି, କେମିତି ପଳେଇ ଯାଉଛି ଜଣା ହିଁ ପଡ଼ୁନି, ବାଇଚାନ୍ସ ଯଦି ସେଦିନ ସୁଟିଂ, ମତେ ଲାଗୁଛି ସୁଟିଂ ରହିବ ମୋଷ୍ଟ ପ୍ରୋବାବ୍ଲି, ତ ସୁଟିଂ ରହିଲା ମାନେ ଅକେଜନ୍ଟା ମାନେ ସେଇ ଡେଟା ହିଁ ସେଇଠି ପଳେଇଲା, ତ କୌଣସି ଡେରେ ବି ମାନେ ଯେକୌଣସି ପୂଜା ହେଲା, ପୂଜା ପର୍ବ ଏସବୁ ଜିନିଷର ପ୍ରାୟ ମୁଁ ଦେଖିଛି ପ୍ରାୟ ସୁଟିଂ ହିଁ ରହିଯାଇଥାଏ, ତେଣୁକରି କ'ଣ କେତେବେଳେ ଆସେ କେତେବେଳେ ପଳିଯାଏ କିଛି ଜଣା ପଡ଼େନି, ମାନେ ସେଇଟା ସମସ୍ତେ ଜାଣିଥିବେ, ମୁଁ କେବଳ ମୁଁ ନୁହଁ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ସେଇଆ ହିଁ ପ୍ରୋବ୍ଲେମ। ବିଲକୁଲ। ତେବେ ଆଜି ଆମ ଗହଣରେ ଆପଣମାନେ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ଅଳ୍ପ ସମୟ କିଛି ଦେଲେ, କେମିତି ଲାଗିଲା ଆପଣଙ୍କୁ ଦିଲ ଦୋସ୍ତି ମ୍ୟୁଜିକ ଆଜି ଆସିକି, ଆପଣଙ୍କ ଫ୍ୟାନ୍ସଙ୍କ ପାଇଁ କ'ଣ ମେସେଜ ରହିବ ଏ ଜରିଆରେ? ବହୁତ ବଢ଼ିଆ ଲାଗିଲା ଦିଲ ଦୋସ୍ତି ମ୍ୟୁଜିକ, ଆଉ ଅଡ଼ିଏନ୍ସମାନଙ୍କୁ ଏତିକି ଖାଲି କହିବୁ ଯେ ଆଜ୍ଞା ଆଜିକା ଡେଟ୍ରେ କୌଣସି ମେଡ଼ିସିନ୍ ଷ୍ଟୋର୍ରେ ହସିବା ପାଇଁ କି ମନକୁ ରଞ୍ଜନ କରିବା ପାଇଁ କିଛି ମେଡ଼ିସିନ୍ ନାହିଁ, ଯେତେ ପଇସା ଦେଲେ ବି। ଆଉ ଏବେ ବାଧ୍ୟ ହେଇକି ଲୋକମାନେ ପାର୍କରେ ଯାଇ ସକାଳୁ ଏମିତି ହସୁଛନ୍ତି, ଲାଫିଙ୍ଗ କ୍ଲବ୍ ଯାଇକି, ତେଣୁ ସେସବୁ ଜିନିଷକୁ କେବଳ ଜଣେ ହିଁ ମୁକ୍ତି ଦେଇପାରିବ, ସେ ହେଉଛି ମ୍ୟୁଜିକ୍। ମ୍ୟୁଜିକ୍ ଶୁଣିବେ ଆପଣଙ୍କର ବ୍ରହ୍ମ, ଯେଉଁଟାକି ମନ ଭିତରେ ଯେଉଁଟା ଅଛି ସେ ଚହଲି ଯିବ କେବଳ ମ୍ୟୁଜିକ୍ ଦ୍ୱାରା। ଆପଣ ଦେଖିବେ ଯଦି ଗୋଟେ ଷ୍ଟ୍ରେସ୍ ଭିତରେ ଥିବେ, ଦୁଃଖ ଭିତରେ ଥିବେ, ଅଚାନକ ଗୋଟେ ସେମିତି ଝୁମିଲା ମ୍ୟୁଜିକ୍ ଗୋଟେ ବାଜିବ, ଆପଣ ଯେତେ ଚାହିଁଲେ ବି ଏମିତି ବସିବା ପାଇଁ ହେବନି, ଏମିତି ହେଇଯିବ। ତେଣୁ ଜୀବନ ଥିବା ପର୍ଯ୍ୟନ୍ତ ମ୍ୟୁଜିକ୍ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ ହୃଷି ଭାଇନା, ବହୁତ ବହୁତ ଧନ୍ୟବାଦ ବବି, ଏବଂ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଯୋଗ ଦେଇଥିବାରୁ। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ପୁଣି ଚା ପିଇଦେବି ତ? ଚା ହୃଷିଭାଇନା ପୁରା ସଫା କରିଦିଅନ୍ତୁ, ଏବଂ ଆପଣଙ୍କ ପାଇଁ ବି କପ୍ ଚା, ଥଣ୍ଡା ହେଇଗଲାଣି ପୁରା। ନିଜ ଅଭିନୟର ସବୁଠୁ ବେଷ୍ଟ ଅଭିନୟ ଦେଖିବାର ସମୟ ଏବେ, ଏବଂ ଭିୱର୍ସ
ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ଜବରଦସ୍ତ ଅଧ୍ୟାୟରେ ଦିଲ୍ ଦୋସ୍ତି ମ୍ୟୁଜିକ୍ର ଏମିତି ଏଣ୍ଟରଟେନମେଣ୍ଟକୁ ନେଇକି। ବଟ୍ ଟିଲ୍ ଦେନ୍ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର। ଦିଲ୍ ଦୋସ୍ତି ମ୍ୟୁଜିକ୍ ୟେହି ତୋ ହେ।